ଲଜିଷ୍ଟିକ୍ରେ କ'ଣ ମିଳିବ? 200-300 ଲେବର ରହିବେ, ଲୋଡ଼ ଫୋଡ଼ କରିବେ, ଏଗୁଡ଼ା ସବୁ। ତେଣୁ ଆମେ ଏଇ ଜିନିଷ ସରକାରଙ୍କୁ ଲେଖିଆ ଦେଇଛୁ। ବର୍ତ୍ତମାନ ସୁଦ୍ଧା କିଛି ରେଜଲ୍ଟ ଆସିନାହିଁ। ଆମେ 2024 ଫେବୃଆରୀ 17ରେ ଯେତେବେଳେ ଶୁଭ ପକାଇଲେ ଆସି କାରଖାନାର, ତା 2-4 ଦିନ ପୂର୍ବରୁ ଆମେ ଆନୁଷ୍ଠାନିକ ଭାବରେ ଆନ୍ଦୋଳନଟାକୁ ପ୍ରତ୍ୟାହାର କରିନେଇଥିଲୁ। ସରକାରଙ୍କୁ, ସେତେବେଳର ସରକାରଙ୍କୁ ଆମେ ଲେଖିକି ଦେଇଥିଲୁ ଯେ ଆପଣ ନିଶ୍ଚିନ୍ତ ଭାବରେ କାରଖାନା କରିବେ, ଇଏ ଶୁଭ ପକାଇବେ। ଆମେ ଏହାକୁ ଆଶା ରଖି ମୁଖ୍ୟ ଫାଟକ ସାମ୍ନାରୁ ଆମ ଆନ୍ଦୋଳନକୁ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିନେଇଥିଲୁ। ଆଜି ଆମେ ଚିନ୍ତା କରୁଛୁ, ଆମେ ସରକାରଙ୍କୁ ପୁନଶ୍ଚ ଲେଖିକି ଦେଇଦେବୁ ଯେ ନାଇଁ, ଆମେ କେବଳ କାରଖାନା ପାଇଁକା ଆମେ ପୁଣି ଦିବାରାତ୍ର ଆନ୍ଦୋଳନରେ ବା ସତ୍ୟାଗ୍ରହରେ ବସିବୁ। ସେ ପର୍ଯ୍ୟନ୍ତ ଓହରିବୁ ନାହିଁ। ଟେକ୍ସଟାଇଲ ପାର୍କ ଏଠି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଓହରିବୁ ନାହିଁ। ଯେଉଁ କାରଖାନା ଏମଓୟୁ ହେଇଛି, ଟେକ୍ସଟାଇଲ ପାର୍କ ଯେଉଁ ପଡ଼ିଛି ଶୁଭ, ସେଗୁଟା ଆମର ହବା ଦରକାର। ଦୀର୍ଘ ବର୍ଷର ଆନ୍ଦୋଳନ ପରେ ସରକାର ଆପଣଙ୍କୁ ଦୁଇ ପ୍ରତିଶ୍ରୁତି ପୂରଣ କରିଥିଲେ ଯେ ପଦ୍ମ ଘୁଞ୍ଚି ଯିବା ଭଳି ଏଇ ଯୋଉ ଟେକ୍ସଟାଇଲ କଥାଟା ପ୍ରତିଶ୍ରୁତି ଦେଇ ମଧ୍ୟ ଘୁଞ୍ଚି ଯାଉଛି। ତେଣୁ ତା ପାଇଁ ବର୍ତ୍ତମାନ ଦ୍ୱିତୀୟ ଆପଣ ଆନ୍ଦୋଳନ ଓହ୍ଲାଉଛନ୍ତି। ଏଇଟା କେତେ ଦିନ ଚାଲିବ, କେମିତି କଣ ରହିବ ଏଇ ଯୋଉ ପଦକ୍ଷେପ ଆପଣଙ୍କର? ଆପଣ ଜାଣିଛନ୍ତି ଆମେ ଚରିତ୍ର। ଆମେ ସେବେ କହିଥିଲୁ, ଯେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଫଳବତୀ ନ ହେଇଛି। ତେବେ ସେତେବେଳେ ସବୁ ଫଳବତୀ ହେଲା, ଯୋଉ ପ୍ରାପ୍ୟ ଆମେ ପାଇଛୁ, ଆଉ ବାକି କୋର୍ଟରେ ଅଛି। ସରକାର କୋର୍ଟରେ ପଇସା ଥୋଇଛନ୍ତି, ସେ ପଇସା ଏବେ ବି ଅଛି। ତା ଦେହରୁ ଆମେ ମାନେ କୋର୍ଟରେ ତାରିଖ ହେଇନି ଏବଂ ପିଏଫ୍ରୁ କିଛି ଆମର ଟେକ୍ନିକାଲ ଡିଫେକ୍ଟ କିଛି ରହିଛି। ନହେଲେ ସରକାର ସେ ଦିଗରେ ପଇସାଟା ଥୋଇ ଦେଇଛନ୍ତି। ପଇସାଟା ଥୋଇ ଦେଇଛନ୍ତି। ସେ ପଇସାରୁ ଆମେ 80 ଭାଗ ପଇସା ପାଇଛୁ। ଆଉ 20 ଭାଗ ପାଇଁକା ଆମେ କୋର୍ଟର ପ୍ୟାରା ଏ ଯୋଉ ପିଏଫ୍ ଅଫିସର ଦ୍ୱାରସ୍ଥ ହେଇଛୁ। ସେଇଟା ଆମର ଡିଷ୍ଟ୍ରିବ୍ୟୁସନ୍ ହେବ, ସେଥିରେ ଆମର କିଛି ଇଏ ନାହିଁ। କିନ୍ତୁ ବାକି ରହିଲା ଯୋଉ କାରଖାନା କଥାଟା, ଜାଗା ଏପର୍ଯ୍ୟନ୍ତ ହସ୍ତାନ୍ତର ହୋଇନାହିଁ କାରଖାନା ମାଲିକଙ୍କୁ। ସରକାର ଯେବେ ଜାଗା ହସ୍ତାନ୍ତର କରିଦେବେ, ସେ ମୋ ବଳବତ୍ତର ଅଛି, ସେ କାରଖାନା ମାଲିକ ତାଙ୍କର କାମଟା ଆରମ୍ଭ କରିବେ। ତ ସେ ଯେ ପର୍ଯ୍ୟନ୍ତ ଆରମ୍ଭ ନ କରିଦେବେ, ସେ ପର୍ଯ୍ୟନ୍ତ ଆମେ ବସିକି ରହିବୁ। ଆମର ଯୋଉଟା ମୁଖ୍ୟ ଜିନିଷ ଯେ ଆମର ଟେକ୍ସଟାଇଲ ପାର୍କର ଆମେ ମୂଳରୁ ହିଁ ଚାହୁଁଥିଲୁ ଯେ ଆମକୁ ଏଠି ଓଟିଏମ୍ ବଦଳରେ, ଓଟିଏମ୍ ମାନେ କ'ଣ, ଟେକ୍ସଟାଇଲ ବଦଳରେ ଟେକ୍ସଟାଇଲ କାରଖାନା ଆମକୁ ଦରକାର। ସେ ହେଉଛି ଆମର ପରିଚୟ, ସେ ଆମର ଐତିହ୍ୟ। ତାକୁ ବଞ୍ଚାଇବା ପାଇଁକା ଆମେ ଆମ ଭିତରୁ ଅନେକ ଆମର ସତ୍ୟାଗ୍ରହୀ ଆନ୍ଦୋଳନକାରୀ, ଆମର ଶୁଭେଚ୍ଛୁ ଚାଲିଗଲେଣି ଆର ପାରିକି। ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ଚାଲିଗଲେଣି ଏଇଠି ବସି ବସି 20 ବର୍ଷ ଭିତରେ। ଆଉ ଯେତିକି ଜଣ ଆମେ ଅଛୁ, ବସିବୁ, ମରିବା ପର୍ଯ୍ୟନ୍ତ ବସିବୁ। ଯେ ତା ଭିତରେ ଆମର ହେଇଗଲା କାରଖାନା, ଭଲ କଥା, ଆମେ ଉଠିଯିବୁ। ଆଉ କିଛି ନାହିଁ।